କହିବ। କୋଉ ଅକ୍ଷର ଶବ୍ଦ କହିବ? ଆଚ୍ଛା, ଅପା ତମକୁ ଯୋଉ ସବୁ ପ୍ରଶ୍ନ ପଚାରିବେ, ସେଇ ସବୁ ପ୍ରଶ୍ନର ଉତ୍ତର ଝ ଅକ୍ଷରରେ ଦବ। ସମସ୍ତେ ରେଡି ତ? ହଉ, ତାହେଲେ ଆରମ୍ଭ କରିବା। ଭାଗ୍ୟଶ୍ରୀ, କହିଲ, ପାହାଡ ଉପରୁ କଣ ଝରି ଆସେ? ଝରଣା। ଭେରି ଗୁଡ, ଯାଅ। ବିଶ୍ୱଜିତ, କହିଲ, ଘର ମାନଙ୍କରେ ପବନ ଯିବା ଆସିବା ପାଇଁ କାନ୍ଥରେ କଣ ସବୁ ଲାଗିଥାଏ? ଝରକା ଲାଗିଥାଏ। Very good. Shubharanjan, କହିଲ, କାନ୍ଥରେ କେଉଁ ସରୀସୃପ ଚାଲିପାରେ? ଝିଟିପିଟି। Very good. Shivanshu, ଘରେ ଯଦି ଅଳିଆ ପଡିଥିବ, ତାକୁ କୋଉଥିରେ ଓଳେଇବା? ଭେରି ଗୁଡ, ଝାଡୁରେ ଓଳେଇବା। ମିହିର, କହିଲ, ଗରମ ହେଲେ ଦେହରୁ କଣ ବାହାରେ? ଝାଳ ବାହାରେ। Very good. Sai Krishna, କହିଲ, ପୁଅର ବିପରୀତ କଣ? ଝିଅ। ଭେରି ଗୁଡ, ଯାଅ। ରୁଦ୍ର, କହିଲ, ପରସ୍ପର ମଧ୍ୟରେ କଣ ଲାଗିବା ନାହିଁ? ଝଗଡ଼ା ଲାଗିବା ନାହିଁ। ତମେ ଝଗଡ଼ା ଲାଗୁନ ତ? ନା, ଜମା ଝଗଡ଼ା କରିବାନି। ଯାଅ, ଭେରି ଗୁଡ। ଗୋଟିଏ ଛୁଇଁର ନାମ କହିଲ, ଯାହାକୁ ଭଜା କରିକି ଖାଆନ୍ତି। ଝୁଡଙ୍ଗ। ଦେଖିଛ ଝୁଡଙ୍ଗ? ଖାଇଛ ତ? ହଉ ହଉ, ଯା। ଆଚ୍ଛା, ରିୟାଂଶୁ, ତମେ କହିଲ ଗୋଟିଏ ଜିଲ୍ଲାର ନାଁ। ଝାରସୁଗୁଡା। ଭେରି ଗୁଡ, ଯା। ଅଦିତି, କହିଲ, ଖରା ଦିନେ କେଉଁ ପବନ ବହେ? ଝାଞ୍ଜି ପବନ ବହେ। ଝାଞ୍ଜି ପବନ ଦେହକୁ କେମିତି ଲାଗେ? ଗରମ ଲାଗେ। ଝାଞ୍ଜି ପବନ ମାନେ ସେଟା ଗରମ ପବନ, ଖରା ଦିନେ ବହେ, ଆମ ଦେହରେ ବାଜିଲେ ଗରମ ଲାଗେ। ବୁଝିଲ? ହଉ, ଭେରି ଗୁଡ, ଯାଅ। ବିଶ୍ୱଜିତ, କହିଲ, ଫଳ ପନିପରିବା ଆଦି କେଉଁଥିରେ ସବୁ ରଖାଯାଏ? ଝୁଡ଼ିରେ ରଖାଯାଏ। ହଉ, ଯାଅ, ଭେରି ଗୁଡ। ଗୋଟିଏ ମିଠାର ନାଁ କହିଲ। ଝିଲି ମିଠା। ଝିଲି ମିଠା ଖାଇଛ? ହଁ, କେମିତି ଲାଗେ? ମିଠା ଲାଗେ। ହଉ, ଭେରି ଗୁଡ, ଯାଅ। ସନ୍ଧ୍ୟା ଆରତୀ ସମୟରେ ଠାକୁର ଘରେ କଣ ଦିଆଯାଏ କହିଲ? ଝୁଣା ଦିଆଯାଏ। ତମ ମାମା ଝୁଣା ଦିଅନ୍ତି? ହଁ। ଆଚ୍ଛା, ଝୁଣା ଲଗେଇଲେ କଣ ଆସିବନି କହିଲ? ମଶା ଆସେ ନା। ଜାଣିଛ ଆଉ। ଭେରି ଗୁଡ, ଯାଅ। କହିଲ, ଅଖା କେଉଁଥିରେ ତିଆରି ହୁଏ? ଝୋଟରେ ତିଆରି ହୁଏ। ଭେରି ଗୁଡ, ଯାଅ। ଅଭିଜିତ, ଗୋଟେ ପୋକର ନାଁ କହିଲ। ଝିଣ୍ଟିକା। ଝିଣ୍ଟିକା ଦେଖିଛ? କେମିତି ଚାଲେ? ଡେଇଁ ଡେଇଁକି ନା? କେମିତି ଚାଲେ? ଡେଇଁ ଡେଇଁକି ଚାଲେ। ଭେରି ଗୁଡ, ଯାଅ। ଶୁଭଶ୍ରୀ, ଓଡିଶାର ଗୋଟିଏ ପଡୋଶୀ ରାଜ୍ୟର ନାଁ କହିଲ। ଝାରଖଣ୍ଡ। ଭେରି ଗୁଡ, ଯାଅ। କହିଲ, ରାଣୀ ଲକ୍ଷ୍ମୀବାଇ ଙ୍କୁ ଆଉ କଣ କୁହାଯାଏ? ଝାନ୍ସୀ ରାଣୀ କୁହାଯାଏ। ଭେରି ଗୁଡ, ଯାଅ। ମାନେ ତମେ ସବୁ କୋଉ ଅକ୍ଷରରେ ଶବ୍ଦ କହିଲ? ଆଚ୍ଛା, ଝ ଅକ୍ଷରରେ ଶବ୍ଦ କହିଲ। ବଢିଆ ବଢିଆ ସବୁ ଶବ୍ଦ କହିଲ। ଶବ୍ଦ ଗୁଡ଼ିକ ମନେ ରଖିବ ଆଉ ଯେତେବେଳେ ଅପା ପଚାରିବେ କହିବ। ସମସ୍ତଙ୍କୁ thank you.